ପ୍ରଥମ ପ୍ରକାଶ କରିଥିଲି ଯେ କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା, ବରଗଡ଼, ବଲାଙ୍ଗୀର ସବୁ ଜାଗାରେ ଆଜି ବି ଧାନର ଗଦା ହୋଇକି ରହିଛି। ସରକାର ଯେତେ ଟାର୍ଗେଟ ଦେଇଥିଲେ ସେତିକି ଉଠାଇଲେ ନାହିଁ। ସେ ଟାର୍ଗେଟ ନ ଉଠୁଣୁ ଲୋକଙ୍କର ମିଲ୍ରେ ଧାନ ଭର୍ତ୍ତି ହୋଇଗଲା। ଆଜି ବି ଚାଷୀର ଧାନ ସେ ରକମରେ ପଡ଼ିକି ରହିଲା, ତାହାକୁ ତୁରନ୍ତ ଉଠାଇବାର ଆବଶ୍ୟକତା ଅଛି। ନହେଲେ ଏତେ ଟଙ୍କା ଯେ କ୍ୱିଣ୍ଟାଲ ପିଛା 2 ଟଙ୍କା ପ୍ରୋସେସିଂ ଫିଜ୍ ମାନେ ଚାଷୀ ଦେଉଛନ୍ତି ଆପଣଙ୍କ ପ୍ୟାକ୍ସକୁ, ୟାର କୋଟି କୋଟି ଟଙ୍କା ପାଖାପାଖି 1100-1200 କୋଟି ଟଙ୍କା ପଡ଼ିକି ରହିଛି। କମ୍ସେ କମ୍ ଏଇଟା ତ ବର୍ଷକୁ 2 ଥର ଧାନ କିଣା ବିକା ହେବ ସବୁ ଜାଗାରେ, ସରକାରକୁ ଜଣା ଅଛି। ଏ ସମୟରେ ବର୍ଷା ହେବ, ଏ ସମୟରେ ଖରା ହେବ, ସେତେବେଳେ କେତେ ଧାନ କେଉଁଠୁ ନିଆଯିବ, କେଉଁ ଜମିରେ କେତେ ଧାନ ବାହାରିବ, ଏ ଆକଳନ ନ ରହିଲେ ସରକାର କେମିତି ଚଲେଇବେ ଦେଶ। ତେଣୁ ସରକାର କେତେ ଧାନ ଉତ୍ପାଦନ ହେବ, କେତେ ଖରିଦେବ, କେତେ ଚାଷୀ ଖାଇବେ, ସେ କଥାଟି ଆକଳନ କରିକି କିଣିବାର ବ୍ୟବସ୍ଥା କରିବା କଥା। ଆଉ ସବୁଠାରୁ ଗୋଟେ ଦୁର୍ଭାଗ୍ୟର ବିଷୟ, 2017ରେ ଚାଷୀ ଧାନ ଦେଇଛି ସମ୍ବଲପୁର ଜିଲ୍ଲାରେ, ଆଜି ବି ପଇସା ପାଇଲେ ଜନାଣ ମିଶ୍ର ଯାହାକୁ କହୁଥିଲେ, ଏରକମରେ ହେଲେ ଚାଷୀ କେମିତି ଚଲିବ। ଏବେ ଧାନ ତାର ନିଜର ଘରେ ପଡ଼ିକି ରହିଛି, ଚାଷୀ ଅଲଗା ଗୋଟେ ଚାଷକୁ ଯିବାର ଅଛି, ଆଉ ପଇସା ଆସିବ କେଉଁଠୁ? ସେ ଧାନ ଥାଉଥାଉ, ଯଦି ଉତ୍ପାଦନ ଦ୍ରବ୍ୟ ଥାଉଥାଉ, ସେ ଯଦି ଜମି ଆହୁରି ବନ୍ଧା କରିକି ଫେର ଚାଷ କରିବ କି ସୁନା କରିବ, ଗାଈଗୋରୁ ବିକ୍ରି କରିକି ଚାଷ କରିବ, ତାହେଲେ ତାର ଘରର ଅବସ୍ଥା କ'ଣ ହେବ? ତେଣୁ ସରକାର ଚାଷୀକୁ ଗୁରୁତ୍ୱ ନ ଦେଉଥିବା କାରଣରୁ ସେ ପାପର ପ୍ରାୟଶ୍ଚିତ କଲା ଭଳିଆ 5 ଟଙ୍କିଆ ଆହାର, ଇଏ କାଳିଆ ଯୋଜନାରେ ଯେଉଁ ଟଙ୍କା ଦେଉଛନ୍ତି, ଚାଷୀର ନିଜସ୍ୱ ଅର୍ଥକୁ ଆପଣ ଜାଣିଜାଣି ନଷ୍ଟ କରାଇ ଦେଉଛନ୍ତି। 1 କେଜିରୁ 11 କେଜି କାଟୁଛନ୍ତି, କେତେ ଟଙ୍କା ଲସ୍ ହେଲା? ଗୋଟେ ଚାଷୀର ବାର୍ଷିକ 1,00,000 ଟଙ୍କା ଖର୍ଚ୍ଚ କଲାରୁ 5,000 ଟଙ୍କା ଦେବେ ଏବଂ ପ୍ରାୟଶ୍ଚିତ କରିବେ, ଏ ଯୋଜନାରୁ କମ୍ ସେ କମ୍ ଦୂରେ ରହିବା ପାଇଁ ସରକାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ। ଧାନ କିଭଳି ଭାବରେ କିଣାଗଲେ ଚାଷୀର ମନରେ କଷ୍ଟ ହେବ ନାହିଁ, ଚାଷୀ ଠିକ୍ରେ ରହିବ, କାରଣ ଆମେ ଚାଷ ଉପରେ ସମସ୍ତେ ନିର୍ଭର କରୁ। ସରକାର ଏଇ କଥାଟାକୁ ବିଧିବଦ୍ଧ ଭାବରେ ଯିଏ ବି ସରକାର ଅତୀତରେ ଓଡ଼ିଶାରୁ ଥିଲେ, ଆଜି ବି ଯିଏ ଅଛନ୍ତି, ଏଇ କଥାଟାକୁ କାହିଁକି ନା କାହିଁ ଚପେଇ ଦେବାର ଯୋଜନା ହେଉଥିବା କାରଣ ଏରକମ ଘଟଣା ଘଟୁଛି। ଏତେ ଘଟଣା ଘଟୁଥିବା କଥାଟା ଯେଉଁମାନେ କନଭିକ୍ଟ ହେବେ ସେମାନେ କମ୍ ସଂଖ୍ୟା ହେବ କାହିଁକି? ତାର କାରଣ ହେଲା ଇଏ ଥାନାରେ ମିଳାମିଶା ହେଉଥିବା କାରଣରୁ। ଇଏ ଆପଣ ପଲିଟିକାଲି ନିଯୁକ୍ତି ହୋଇଥିବା ଲୋକ, ସେ କ'ଣ ସରକାର ବିରୁଦ୍ଧରେ ଯିବ? ତେଣୁ ପେନାଲରେ ରିକ୍ରୁଟମେଣ୍ଟ ଜରିଆରେ ଯଦି ସେମାନେ ନିଯୁକ୍ତି ହୁଅନ୍ତେ, ତାହେଲେ ସେମାନେ ଇମ୍ପାର୍ସିଆଲି ଭେର୍ଡିକ୍ ତାଙ୍କର ପ୍ରକାଶ କରନ୍ତେ, ମୁଁ ଏ ଭାବନା ରଖୁଛି। ତେଣୁ ସରକାରକୁ ଆଜି ବି ଗୃହରେ ଆମେ ସମସ୍ତେ କହିଛନ୍ତି ଯେ ଏସବୁ କଥାରେ ପଲିଟିକାଲି ଆମେ କୌଣସି ଲୋକ ଇଣ୍ଟରଫିୟର କରିବା କଥା ନୁହଁ, ଦୋଷୀ ଦଣ୍ଡରେ ଦଣ୍ଡିତ ହେବା ଦରକାର। ଆପଣ କଣ୍ଟିନ୍ୟୁ ଦେବେ ବୋଲି ନାହିଁ, ଯେତେ ଦିନ ବି ଚାଲିବ ସେ ଭିତରେ 7 ଦିନ ତାଙ୍କୁ ପୁରେଇବାକୁ ପଡ଼େ। କେଉଁ କେଉଁ ଜାଗାରେ ଆଜି ଗୋଟେ ଦିନ ଦେଲେ, କାଲି 2 ଦିନ ଦେବେ, ଏମିତି 3 ଦିନ ମିଳି ଟୋଟାଲ ମିଶାଇକି 7 ଦିନଟା ପାର୍ଟି କାର୍ଯ୍ୟକ୍ରମରେ ସେ ଦେବାକୁ ତିଆରି କରିବେ। କେଉଁମାନେ ଦେବେ ସେମାନେ ନିଜସ୍ୱ ତାଙ୍କ ନାଁକୁ ଓ ପାର୍ଟିକୁ ଘୋଷଣା କରିବେ ଏବଂ କାମ କରିବେ। ସେଇଟା ସବୁଠାରୁ ଦୁର୍ଭାଗ୍ୟ କଥା, ଯଦି ଆମେ କଥାଟା କହିବୁ ଏବଂ ସେମାନେ କରିବେ ନାହିଁ। ଯେଉଁ କାର୍ଡ଼ ଯେଉଁଟା ୟୁଜ୍ କରିବାକୁ ଦିଆହେଇଥିଲା, ସେ କାର୍ଡ଼ର ପଇସା 1,60,000 ଟଙ୍କା ଯେଉଁ ଲୋକଟା ନିଜେ ପେମେଣ୍ଟ କରିଛି, ସେ ସୁନାକର ସାହୁ ଯେଉଁ ପେମେଣ୍ଟ କରିଛି, ସେ ପେମେଣ୍ଟଟାକୁ ଅନ୍ତତଃ ସରକାର କହିକି ଡିରେକ୍ସନ୍ ଦେଇକି ଫେରାଇ ଦେବା ଦରକାର। ତେବେ ଯାଇ ଜଣାଯିବ ଯେ ସରକାର ଲୋକଙ୍କ ପ୍ରତି, ଗରିବଙ୍କ ପ୍ରତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଥିବା କଥା ଲୋକଙ୍କୁ ଲାଭ ହେଉଛି। କିଛି ନ କରୁଣୁ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆୟୁଷ୍ମାନ ଯୋଜନାରେ ପ୍ରତ୍ୟେକ ପରିବାରକୁ 5,00,000 ଟଙ୍କା ଟ୍ରିଟମେଣ୍ଟ ପାଇଁ ଦେବେ। ନବୀନ ବାବୁ ଡେଇଁକି 7,00,000 ଟଙ୍କା ଗୋଟେ ମହିଳାକୁ ଦେଉଛନ୍ତି, ପଇସା ଆପଣଙ୍କ ପାଖରେ କେଉଁଠି ଅଛି? 3ଟା ପଇସାକୁ ଯୋଡ଼ିକି ଆପଣ ବିଜୁ କଲ୍ୟାଣ ଯୋଜନା କରିଛନ୍ତି, ସେ ପଇସାଟା ଏକତ୍ରିତ କଲାବେଳେ ଗୋଟେ ଲୋକ ମରିଯିବ। ତେଣୁ କେନ୍ଦ୍ର ସରକାରରେ ଯେଉଁ ଲାଗୁ କରିବାର ଯୋଜନା ଅଛି, ଆୟୁଷ୍ମାନ ଯୋଜନାଟାକୁ ଗ୍ରହଣ କରିଦେଲେ କୌଣସି ବେଦ ଅଶୁଦ୍ଧ ହେବ ନାହିଁ। କେନ୍ଦ୍ର ସରକାରର ଯୋଜନାରେ ରାଜ୍ୟ ସରକାର ଚାଲେ, ରାଜ୍ୟ ସରକାରର ନିଜସ୍ୱ ଯୋଜନା ହେବା କଥା ନୁହଁ, କିନ୍ତୁ ନବୀନ ବାବୁ ଆଞ୍ଚଳିକ ଦଳ ହୋଇଥିବା କାରଣରୁ, ନିଜର ପ୍ରତିଷ୍ଠାକୁ ବଢ଼ାଇବା କାରଣରୁ ଯେଉଁ ବ୍ୟବସ୍ଥା କରୁଛନ୍ତି ଏଇଠି ଚାଲେ ନାହିଁ। ଆଜି ଏ 1,00,000,000 ଟଙ୍କା ଉପରେ ମାଡ଼ି ବସିକି ସୁଧ ବାହାର କରିକି ନିଜ ବାପା ନାଁରେ ଘର କରିବା, ଇଲେକ୍ଟ୍ରି ଜଲାଇବା, ମୁଖ୍ୟମନ୍ତ୍ରୀ ନାଁରେ ରାସ୍ତା କରିବା କରନ୍ତୁ, ସେ ପଇସାଟା ଦେଶ ପାଇଁ ଖର୍ଚ୍ଚ ହେଉଛି। ଗୋଟେ ମହତ ଲୋକ ନାଁରେ କରିବାର ଆମର କୌଣସି ଆପତ୍ତି ନାହିଁ, ପଇସାଟା ଇଣ୍ଟରେଷ୍ଟ ପଇସା ସବୁ ରାଜ୍ୟରେ ହିଁ ଖର୍ଚ୍ଚ ହେବ, କିନ୍ତୁ ଏ ଆୟୁଷ୍ମାନ ଭାରତଟାକୁ ଯଦି ଆମେ ସାଧାରେ ଗ୍ରହଣ କରିଦେଲେ, ଭାରତ ଫେଡେରାଲ ସିଷ୍ଟମରେ ଆମେ ଯଦି ତାହାକୁ ଗ୍ରହଣ କରିବା, କୌଣସି ଲୋକ ଆମକୁ ଖରାପ ଭାବେନି, ବରଂ ସାଧାରଣ ଲୋକ ଯେଉଁମାନେ ଆମର ଦେଶ ବିଦେଶରେ ରହୁଛନ୍ତି, ପିଲାଛୁଆ ଅଧିକ ବାହାରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଏ କାର୍ଡ଼କୁ ନେଇକି ସାରା ଭାରତ ବର୍ଷରେ
13,000 ନା 10,000 ଯେଉଁ ହସ୍ପିଟାଲ ରହୁଛି, ବଡ଼ ବଡ଼ ହସ୍ପିଟାଲ, ସେଇଠି ସେମାନେ ଟ୍ରିଟମେଣ୍ଟ ନେଲେ ଲାଭ ପାଇପାରିବେ, ଏ କଥାଟାକୁ ସରକାର ଦୃଷ୍ଟି ଦେବା ଉଚିତ। ଜଣେ ବିଧାୟକକୁ, ମାନ୍ୟବର ବିଧାୟକକୁ ଯଦି କୌଣସି ଜାଗାରେ ବ୍ୟବହାର ଖରାପ କରାଗଲା, ସେ ସରକାର ଦଳ ଯିଏ ବି ହେଉନା କାହିଁକି ତା ପ୍ରତି ଗୁରୁତ୍ୱ ଦେବା ଦରକାର। ଗୋଟେ ବିଧାୟକକୁ ଅପମାନ ମାନେ ସରକାରକୁ ଅପମାନ, ସରକାର ଅଂଶୀଦାରକୁ ଅପମାନ, ସରକାର କାହିଁକି ସେ କଥାଟାକୁ ଗୁରୁତ୍ୱ ଦେଉନାହାନ୍ତି, ଏଇଟା ୟା କ'ଣ ସୂଚନା ଦେବ ମୁଁ ଏ ବିଷୟରେ କହିବାକୁ ଚାହୁଁନି। ଯେ ଗୋଟେ ବିଧାୟକ କୌଣସି ଜାଗାରେ ବି, ଯେକୌଣସି ସ୍ୱାଧୀନ ବିଧାୟକ ବି ହଉ, ଅପମାନିତ ନ ହେବା କଥା, ଏଇଟା ମୁଁ ଚାହୁଁଛି।